ପଚାର ପଚାର ତାର ପଚାର ଏ ଯୋଉ ବିଜେପି ବେଲା କହୁ ମତ ହଉନା ଏ ଯୋଉ ବିଜେପି ବେଲା କହୁଛନ୍ତି ନବୀନ ପଟ୍ଟନାୟକ ଆଉ ଆସିବନି। ନବୀନ ପଟ୍ଟନାୟକ ନ ଆସିଲେ କେହି ରହିବେନି ଓଡ଼ିଶା ଅନ୍ଧାର। ଓଡ଼ିଶା ଅନ୍ଧାର ହେଇଯିବ। ନବୀନ ପଟ୍ଟନାୟକ ତମକୁ କଣ ସାହାଯ୍ୟ କରିଛି? ନବୀନ ପଟ୍ଟନାୟକ କଣ ତମକୁ ସାହାଯ୍ୟ କରୁଛି? ସବୁ ସାହାଯ୍ୟ କରୁଛି। ନବୀନ ପଟ୍ଟନାୟକ ପୋଷୁଛି ସମସ୍ତଙ୍କୁ। କେମିତି କଣ ଦଉଛି? ଭତ୍ତା ଦଉଛି ସମସ୍ତଙ୍କୁ, ଚାଉଳ ଦଉଛି ସମସ୍ତଙ୍କୁ, ଆଉ କଣ ଜାଣିଥାନ୍ତା? ମାଗଣା ମେଡିସିନ ବି ଦେଲାଣି, ମାଗଣା ଔଷଧ ବି ଦେଲାଣି। ହଁ, ଆଉ କଣ ନ ଦେବ? କଣ ନ ଦଉଛି? ନବୀନ ପଟ୍ଟନାୟକ ସବୁ ପୋଷୁଛି। ନବୀନ ପଟ୍ଟନାୟକ କଣ କିଏ ପୁଅ ମାଇପ ଅଛନ୍ତି କିଏ ଖାଇବାକୁ ଦଉଛି? ଆରେ ସମସ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗଲା 5 ବର୍ଷ, ଇଏ 20 ବର୍ଷ, 20 ବର୍ଷରେ ପଶାଇ ମାଟି ପକେଇଲାନି। ଆଉ ଭୁବନେଶ୍ୱରରୁ 2 କୋଟି 5 କୋଟି ଟଙ୍କାର ଜାଗା ନେଇଗଲା। ଆଉ ସିଏ ନବୀନ ପଟ୍ଟନାୟକ କେଇ କୋଟି ଟଙ୍କା ନେଇଛି? ନବୀନ ପଟ୍ଟନାୟକ ଯିବନି ଆଉ କିଏ ଯିବ? ରେ ଓଡ଼ିଶା ଯଦି ନବୀନ ପଟ୍ଟନାୟକ ନ ଯିବ ଜାଣିବ ଓଡ଼ିଶା ଲୋକ ଭୁଣ୍ଡୁ।